ନମସ୍କାର, ଓଡ଼ିଶାର ଏକମାତ୍ର ଲୋକପ୍ରିୟ ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 10 ଏପ୍ରିଲ 2024, ବୁଧବାର। ନଜର ପକାନ୍ତୁ ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟପ୍ ନ୍ୟୁଜ୍ ଅପଡେଟ୍ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ଏହିଭଳି ଖବର ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରଥମ ଖବର ଉପରେ ନଜର ପକାଇବା। କୋଭିଡ ଭ୍ୟାକ୍ସିନ୍ ନେବା ପରେ କମୁଛି ଇମ୍ୟୁନିଟି, ବଢ଼ୁଛି ସଂକ୍ରମଣ, କରୋନା ଟିକାକୁ ନେଇ ବଡ଼ ଦାବି ଆସିଛି। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ କରୋନା ସଂକ୍ରମଣ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଅନ୍ୟାନ୍ୟ ରୋଗ ବୃଦ୍ଧି ପାଉଥିବା ବେଳେ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇଛି। ତେବେ ବର୍ତ୍ତମାନ ସାରା ବିଶ୍ୱରେ ବ୍ୟାପୁଥିବା ବିଭିନ୍ନ ରୋଗ ପାଇଁ କରୋନା ହିଁ ଦାୟୀ ବୋଲି ମତ ପ୍ରକାଶ ପାଉଛି। ତେବେ କରୋନା ସମୟରେ ଦିଆଯାଇଥିବା ଟିକାର ପ୍ରଭାବ ବର୍ତ୍ତମାନ ପରିଲକ୍ଷିତ ହେଉଥିବା କହିଛନ୍ତି ଏମ୍ସ ମେଡିକାଲର ପେଡିଆଟ୍ରିକ୍ ଡକ୍ଟର ସର୍ଜନ ଶିଳ୍ପା ଶର୍ମା। ଟିକା ପ୍ରଭାବରେ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ କମ୍ ହେବା ସହ ସଂକ୍ରମଣ ବୃଦ୍ଧି ପାଉଥିବା ସେ ଦାବି କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଏବେ ଭାଇରାଲ ଇନଫେକ୍ସନ୍, ସ୍କିନ୍ ଆଲର୍ଜି, ପିତାଶୟ ଇତ୍ୟାଦି ଭଳି ସମସ୍ୟା ଚିନ୍ତାର କାରଣ ପାଲଟିଛି। ଏନେଇ ଏମ୍ସ ଡକ୍ଟର ଶିଳ୍ପା ଶର୍ମା କହିଛନ୍ତି ଯେ କରୋନା ସଂକ୍ରମଣ ଏବଂ ଏହାପରେ ଟିକା ନେବା ଫଳରେ ଲୋକଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଇଛି, ଯାହାଫଳରେ ସେମାନଙ୍କ ଦେହରେ ଅଧିକାଂଶ ସମୟରେ ଇନଫେକ୍ସନ୍ ଏବଂ ଥଣ୍ଡା ଇତ୍ୟାଦି ସମସ୍ୟା ଲାଗି ରହିଛି। ତେବେ ବର୍ତ୍ତମାନ ଏହା 3-4 ଦିନ ମଧ୍ୟରେ ସୁସ୍ଥ ହେବା ପରିବର୍ତ୍ତେ ସ୍ୱାଭାବିକ ଠାରୁ ଅଧିକ ସମୟ ମଧ୍ୟ ନେଉଛି। ଏହା ବ୍ୟତୀତ ଆପେଣ୍ଡାସାଇଟ୍ ସମସ୍ୟା ମଧ୍ୟ ବୃଦ୍ଧି ପାଇଛି। ଏହା ବ୍ୟତୀତ କୋଲାସିଷ୍ଟାଇଟିସ୍ ଏବଂ ଜଳାପୋଡ଼ା ବା ଆଲର୍ଜି ସମସ୍ୟା ଇତ୍ୟାଦି କରୋନା ଟିକା ସକାଶୁ ହିଁ ବର୍ତ୍ତମାନ ଦେଖାଦେଇଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ତାମିଲନାଡୁରେ ମୋଦିଙ୍କର ବିଶାଳ ରୋଡ୍ ଶୋ। ତାମିଲନାଡୁରେ ଆସନ୍ତା ଏପ୍ରିଲ 19 ତାରିଖରେ ଲୋକସଭା ନିର୍ବାଚନ ଆରମ୍ଭ ହେବାର ଅବ୍ୟବହିତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଆଜି ଚେନ୍ନାଇରେ ବିଶାଳ ରୋଡ୍ ଶୋ କରିଛନ୍ତି। ଚେନ୍ନାଇ ସହରର ସ୍ଥାନୀୟ ଟି ନଗର ଅଞ୍ଚଳରେ ବିଜେପି ରାଜ୍ୟ ସଭାପତି କେ ଅନାମଲାଇ ଏବଂ ଦକ୍ଷିଣ ଚେନ୍ନାଇ, କେନ୍ଦ୍ରୀୟ ଚେନ୍ନାଇ ଓ ଉତ୍ତର ଚେନ୍ନାଇର ବିଜେପି ପ୍ରାର୍ଥୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶାଳ ରୋଡ୍ ଶୋ ପ୍ରଦର୍ଶନ କରିଛନ୍ତି। ତେବେ ପରବର୍ତ୍ତୀ ଖବର, ଡ୍ୟାମ୍ ଭାଙ୍ଗିବାରୁ ରୁଷର ଓରସ୍କ ସହର ଜଳବନ୍ଦୀ, ପୁଟିନଙ୍କ ବିରୋଧରେ ବନ୍ୟା ପ୍ରପୀଡ଼ିତଙ୍କର ନାରା। ବନ୍ୟା ପାଣିରେ ଉବୁଟୁବୁ ରୁଷର ଓରସ୍କ ସହର। ଦକ୍ଷିଣ ଉରାଲର ସହର ନିକଟରେ ଏକ ଡ୍ୟାମ୍ ଭାଙ୍ଗିଯିବାରୁ ଏଭଳି ସ୍ଥିତି ଉପୁଜିଛି। ପ୍ରବଳ ବର୍ଷା ହେତୁ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଓରସ୍କ ବନ୍ୟାରେ ପ୍ରାୟ ସମ୍ପୂର୍ଣ୍ଣ ସହର ଜଳମଗ୍ନ ହୋଇଛି, ଯାହା ପରେ ଓରସ୍କରେ ଅତି କମରେ 100 ରୁଷୀୟ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ସାହାଯ୍ୟ ଲୋଡ଼ିଛନ୍ତି। ସ୍ଥାନୀୟ ଅଧିକାରୀମାନଙ୍କ ଉପରେ ଲଜ୍ଜାର ନାରା ଦେଇଛନ୍ତି। ସ୍ଥାନୀୟ କର୍ତ୍ତୃପକ୍ଷ ସେମାନଙ୍କ ଅସୁବିଧାକୁ ବୁଝୁନଥିବା ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି। ତା ସହିତ ରିପୋର୍ଟ ଅନୁଯାୟୀ 10,000ରୁ ଅଧିକ ଘର ବୁଡ଼ି ଯାଇଥିବା ବନ୍ୟା ଜଳ ଯୋଗୁଁ ଡ୍ୟାମ୍ ନିର୍ମାଣ ହେବା ପରେ ଲୋକମାନେ ବନ୍ୟା ପରିସ୍ଥିତି ପାଇଁ କ୍ଷତିପୂରଣ ମଧ୍ୟ ଦାବି କରିଥିଲେ। ତେବେ ପରବର୍ତ୍ତୀ ଖବର, ଆର୍ଥିକ ବର୍ଷ 2023-24ରେ 12,350 କିମି ରାଜପଥ ନିର୍ମାଣ କରିଛି ସଡ଼କ ପରିବହନ ବିଭାଗ। କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରଣାଳୟ ଆର୍ଥିକ ବର୍ଷ 2023-24ରେ 12,349 କିଲୋମିଟର ରାଜପଥ ନିର୍ମାଣ କରିଛି, ଯାହା ଗୋଟିଏ ବର୍ଷରେ ଦ୍ୱିତୀୟ ସର୍ବାଧିକ ଅଛି। ପୂର୍ବରୁ 2021ରେ ଗୋଟିଏ ବର୍ଷରେ ମନ୍ତ୍ରଣାଳୟ ରେକର୍ଡ 13,327 କିମି ରାସ୍ତା ନିର୍ମାଣ କରିଥିଲା। ସେହିଭଳି 2022-23ରେ 10,331 କିଲୋମିଟର ଜାତୀୟ ରାଜପଥ, 2021-22ରେ 10,457 କିଲୋମିଟର ନିର୍ମାଣ ମଧ୍ୟ କରାଯାଇଛି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ପାରାଦୀପ ମାଛ ଗୋଦାମରେ ବିରଳ ତେଲିଆ ମାଛକୁ 18 ଲକ୍ଷ ଟଙ୍କାରେ ବିକ୍ରି କରାଗଲା। ଓଡ଼ିଶାର ପାରାଦୀପ ଅଞ୍ଚଳରେ ବିରଳ ପ୍ରଜାତିର ତେଲିଆ ମାଛକୁ ପ୍ରାୟ 18 ଲକ୍ଷ ଟଙ୍କାରେ ବିକ୍ରି କରିଛନ୍ତି ମାଛ ଧରାଳି। ସାଧାରଣତଃ ଗଭୀର ସମୁଦ୍ରରେ ତେଲିଆ ମାଛକୁ ଦେଖିବାକୁ ମିଳିଥାଏ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବକ ମାଛ ଜାଲରେ ପଡ଼ିଥିବା 17ଟି ତେଲିଆ ମାଛର ହାରାହାରି ଓଜନ ପ୍ରାୟ 3 କୁଇଣ୍ଟାଲ ହେବ। ତେବେ ପରବର୍ତ୍ତୀ 6 ନମ୍ବର ଖବର, କଚ୍ଚାଥିବୁ ଦ୍ୱୀପ ନିକଟରେ ଭାରତୀୟ ମତ୍ସ୍ୟଜୀବୀଙ୍କ ଉପରେ ଶ୍ରୀଲଙ୍କା ନୌସେନାର ଆକ୍ରମଣ, 3 ଆହତ। କଚ୍ଚାଥିବୁ ଦ୍ୱୀପକୁ ନେଇ ଦେଶରେ ରାଜନୀତି ଚାଲିଥିବା ବେଳେ ଏହି ଦ୍ୱୀପ ନିକଟରେ ଏକ ଅଘଟଣ ଘଟିଛି। ଏହାପରେ ଏହି ବିବାଦ ବଢ଼ିବାର ଆଶଙ୍କା ରହିଛି। ତାମିଲନାଡୁର ରାମେଶ୍ୱରମର ତିନି ଜଣ ମତ୍ସ୍ୟଜୀବୀ କଚ୍ଚାଥିବୁ ଦ୍ୱୀପ ନିକଟ ସମୁଦ୍ରରେ ମାଛ ଧରୁଥିବା ବେଳେ ଶ୍ରୀଲଙ୍କା ନୌସେନା ସେମାନଙ୍କ ଉପରେ ଆକ୍ରମଣ କରିଛି। ଫଳରେ ତିନି ଜଣ ଆହତ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ପାଖେଇଲା ଭୋଟ ତାରିଖ, ଗ୍ରାଉଣ୍ଡରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ, କ୍ୟାମ୍ପେନିଂରେ କମ୍ପୁଛି ଓଡ଼ିଶା। ଭୋଟରଙ୍କର ମନ ଜିଣିବା ପାଇଁ। ପୁଳା ପୁଳା ପ୍ରତିଶ୍ରୁତି ଧରି ଭେଟୁଛନ୍ତି ପ୍ରାର୍ଥୀ। ବିଶେଷ କରି ବିଜେଡି ଓ ବିଜେପି ପ୍ରାର୍ଥୀ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଭୁବନେଶ୍ୱରରେ ବିଜେଡି ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ ଲୋକଙ୍କୁ ଭେଟି ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ସୁନ୍ଦରଗଡ଼ରେ ବିଜେଡି ଓ ବିଜେପି ପ୍ରାର୍ଥୀ ଗାଁ ଗାଁରେ ବୁଲୁଥିବା ବେଳେ ବରଗଡ଼ର ବାଜି ଜିତିବା ପାଇଁ ବି ଜାନ୍ ଲଗାଇ ଦେଇଛନ୍ତି ଦେବେଶ ଆଚାର୍ଯ୍ୟ ଏବଂ ଅଶ୍ୱିନୀ ଷଡ଼ଙ୍ଗୀ। ଭୁବନେଶ୍ୱରରୁ ଭବାନୀପାଟଣା, ବରଗଡ଼ରୁ ବାଲେଶ୍ୱର କ୍ୟାମ୍ପେନିଂରେ କମ୍ପୁଛି ଗାଁ ଦାଣ୍ଡ। ସମର୍ଥକଙ୍କୁ ଧରି ପ୍ରଚାର ଅଭିଯାନ ଜାରି ରଖିଛନ୍ତି ପ୍ରାର୍ଥୀ। ଏଥର ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ମଇଦାନରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ବିଜେଡି ପ୍ରାର୍ଥୀ ମନ୍ମଥ ରାଉତରାୟ। ଉତ୍ତର ନିର୍ବାଚନ ମଣ୍ଡଳୀର ଜଗର୍ସ ପାର୍କରେ ସ୍ଥାନୀୟ ଅଞ୍ଚଳରେ ବରିଷ୍ଠ ନାଗରିକଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ମନ୍ମଥ। ଏହି ଅବସରରେ ଲୋକଙ୍କ ସମସ୍ୟା ବୁଝିବା ସହ ବିଜେପି ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀକୁ ସମାଲୋଚନା ମଧ୍ୟ କରିଛନ୍ତି। ସେପଟେ ସୁନ୍ଦରଗଡ଼ରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି ବିଜେଡି। ତେବେ ପରବର୍ତ୍ତୀ 8 ନମ୍ବର ଖବର, ରାମଲାଲାଙ୍କର ମସ୍ତକରେ ଦୃଶ୍ୟମାନ ହେବ ସୂର୍ଯ୍ୟ ତିଲକ। ରାମଲାଲାଙ୍କ ମସ୍ତକରେ ଦୃଶ୍ୟମାନ ହେବ ସୂର୍ଯ୍ୟ ତିଲକ। ଏଥିପାଇଁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିରରେ ସୂର୍ଯ୍ୟ ତିଲକର ଟ୍ରାଏଲ ରନ୍ ଗତକାଲି ଶେଷ ହୋଇଛି। ଆସନ୍ତା 17 ତାରିଖରେ ରାମ ନବମୀ ଉତ୍ସବରେ ରାମଙ୍କ ମସ୍ତକରେ ସୂର୍ଯ୍ୟ ତିଲକ ହେବାର ଅଛି। ସେହିଦିନ 12ଟାରେ ପ୍ରଭୁ ରାମଙ୍କ ପ୍ରକଟ ହେବାର ସମୟ ସ୍ଥିର କରାଯାଇଛି। ସେହି ସମୟରେ ସୂର୍ଯ୍ୟଙ୍କ କିରଣ ପ୍ରଭୁ ରାମଙ୍କ ମସ୍ତକରେ କିଭଳି ଆସି ପଡ଼ିବ, ସେଥିପାଇଁ ବୈଜ୍ଞାନିକମାନେ ପ୍ରୟାସ ମଧ୍ୟ ଚଳାଇଛନ୍ତି। ତେବେ ପରବର୍ତ୍ତୀ ଖବର, ସୋସିଆଲ ମିଡିଆରେ ଟ୍ରେଣ୍ଡ କଲା ବିଲ୍ ଗେଟ୍ସଙ୍କର ଓଡ଼ିଶାକୁ ପ୍ରଶଂସା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରେଣ୍ଡ କରୁଛି ହାଚ୍ ବିଲ୍ ଗେଟ୍ ପ୍ରେଜେସ୍ ଓଡ଼ିଶା। ଗତ ଫେବୃଆରୀରେ ଓଡ଼ିଶା ଗସ୍ତରେ ଆସିଥିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତ ବେଳେ ରାଜ୍ୟ ସରକାରଙ୍କର ପ୍ରଶଂସା କରିଥିଲେ। କହିଥିଲେ, ଓଡ଼ିଶା ମଡେଲକୁ ଅନ୍ୟ ଦେଶ ଅନୁସରଣ କରୁଛନ୍ତି। ଓଡ଼ିଶାରେ ଏକ କୃଷି ନିରୀକ୍ଷଣ କେନ୍ଦ୍ର ବୋଲି ଦେଖିବା ସହ କୃଷକଙ୍କୁ ଦିଆଯାଉଥିବା ଆର୍ଥିକ ଏବଂ ଆନୁଷାଙ୍ଗିକ ସହାୟତା ଏବଂ କୃଷକଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାରଙ୍କର ପ୍ରୟାସକୁ ବିଲ୍ ଗେଟ୍ସ ପ୍ରଶଂସା ମଧ୍ୟ କରିଥିଲେ। ତେବେ ପରବର୍ତ୍ତୀ ଖବର, ହେମାମାଳିନୀଙ୍କର ଟିପ୍ପଣୀ ପାଇଁ କଂଗ୍ରେସ ନେତା ରଣଦୀପ ସୂର୍ଯ୍ୟୱାଲାଙ୍କୁ କାରଣ ଦର୍ଶାଅ ନୋଟିସ୍। ନିର୍ବାଚନ କମିଶନ ଆଜି ବରିଷ୍ଠ କଂଗ୍ରେସ ନେତା ଏବଂ ସାଂସଦ ରଣଦୀପ ସିଂ ସୂର୍ଯ୍ୟୱାଲାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅଭିନେତ୍ରୀରୁ ରାଜନେତ୍ରୀ ବନିଥିବା ତଥା ବିଜେପିର ମଥୁରା ସାଂସଦ ହେମାମାଳିନୀଙ୍କ ବିରୋଧରେ ସୂର୍ଯ୍ୟୱାଲା ଗତ ସପ୍ତାହରେ ଅଶାଳୀନ ଟିପ୍ପଣୀ ଦେଇଥିଲେ। ଏହି ଟିପ୍ପଣୀ ପାଇଁ ନିର୍ବାଚନ କମିଶନର ସୂର୍ଯ୍ୟୱାଲାଙ୍କୁ ନୋଟିସ୍ କରିଛନ୍ତି ଏବଂ କଂଗ୍ରେସ ମୁଖ୍ୟ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଠାରୁ ଉକ୍ତ ପ୍ରସଙ୍ଗରେ ଜବାବ ମଧ୍ୟ ମାଗିଛନ୍ତି। ତେବେ ପରବର୍ତ୍ତୀ 11 ନମ୍ବର ଖବର, 11 ତାରିଖରେ ଓଡ଼ିଶାରେ ପାଳନ ହେବ ପବିତ୍ର ଇଦୁଲ ଫିତର। ଆସନ୍ତା 11ରେ ପବିତ୍ର ଇଦୁଲ ଫିତର ପାଳନ କରାଯିବ। ଦିୱାନ ବଜାରସ୍ଥିତ ଅଞ୍ଜୁମାନ ଇସଲାମିଆ ଆହେଲ ସୁନ୍ନତ ଏବଂ ଜମାତ ଚାନ୍ଦ କମିଟି ବୈଠକ ପରେ ଏହି ଘୋଷଣା କରିଛନ୍ତି କମିଟି ସଭାପତି ଅବଦୁଲ ଆହାଦ। ଏହି ଘୋଷଣା ମୁସଲମାନ ସମ୍ପ୍ରଦାୟର ଲୋକଙ୍କ ମଧ୍ୟରେ ଉତ୍ସାହ ଖେଳାଇ ଦେଇଛି। ଚଳିତ ବର୍ଷ ପବିତ୍ର ଇଦୁଲ ଫିତର ପାଳନ କରିବାକୁ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। ତେବେ ପରବର୍ତ୍ତୀ ଖବର, ଦେଖିବାକୁ ମିଳିଛି ବିଚିତ୍ର ଦୃଶ୍ୟ। ଚପଲ ମାଳ ପିନ୍ଧି ନିର୍ବାଚନ ପ୍ରଚାର କରୁଛନ୍ତି ଆଲିଗଡ଼ ଲୋକସଭା ସିଟ୍ର ପ୍ରାର୍ଥୀ। ଲୋକସଭା ନିର୍ବାଚନ ତାରିଖ ଯେତିକି ପାଖଉଛି, ରାଜନୈତିକ ଦଳ ଏବଂ ପ୍ରାର୍ଥୀ ସେମାନଙ୍କର ପ୍ରସ୍ତୁତି ସେହିପରି ଚଳାଇଛନ୍ତି। କେବଳ ରାଜନୈତିକ ଦଳ ନୁହେଁ, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିଜ ନିଜର ଅଣ୍ଟା ଭିଡ଼ିବାରେ ଲାଗି ପଡ଼ିଛନ୍ତି। ଏହି କ୍ରମରେ ଉତ୍ତରପ୍ରଦେଶର ଅଲିଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବେକରେ ଚପଲ ମାଳ ପକାଇ ନିଜ ପାଇଁ ଭୋଟ ପ୍ରଚାର କରୁଥିବା ଦେଖାଯାଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛି। ତେବେ ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାର ମଙ୍ଗଳବାର ସର୍ବକାଳୀନ ଉଚ୍ଚତା ଛୁଇଁ ନୂଆ ଇତିହାସ ରଚନା କରିଛି। କିନ୍ତୁ ବଜାର ଏହି ସ୍ତରରେ ବନ୍ଦ ହୋଇନାହିଁ ଏବଂ ଗତକାଲି ତୁଳନାରେ ଆହୁରି ତଳକୁ ଖସି ବନ୍ଦ ମଧ୍ୟ ହୋଇଯାଇଥିଲା। ଦିନଯାକ ବଜାରରେ ଉତ୍ସାହ ଲାଗି ରହିଥିବା ବେଳେ ଶେଷ ବେଳକୁ ନିବେଶକଙ୍କ ଲାଭ ଆଦାୟ କାରଣରୁ ହ୍ରାସ ସହିତ ବନ୍ଦ ହୋଇଥିଲା। ମଙ୍ଗଳବାର ବିଏସ୍ଇ ସେନ୍ସେକ୍ସ ସୂଚନାଙ୍କ 58.80 ପଏଣ୍ଟ ହ୍ରାସ ସହିତ 74.683 ପଏଣ୍ଟରେ ବନ୍ଦ ହୋଇଥିଲା ଏବଂ ନିଫ୍ଟି 23.55 ପଏଣ୍ଟ ହ୍ରାସ ସହିତ 22,642 ସ୍ତରରେ ବନ୍ଦ ହୋଇଥିଲା। ତେବେ ପରବର୍ତ୍ତୀ 14 ନମ୍ବର ଖବର, ମାଲକାନଗିରି ଜିଲ୍ଲାରେ ବନାଗ୍ନି, 71ଟି ସ୍ଥାନରେ ଜଳୁଛି ଜଙ୍ଗଲ, ବନ ବିଭାଗ ନାକେଦମ। ବନ ବିଭାଗ ନିଆଁ ଲିଭାଇ ଲିଭାଇ ଥକି ପଡ଼ିଲାଣି। ଗୋଟିଏ ଜାଗାରେ ନିଆଁ ଲିଭାଇ ଘରକୁ ଫେରୁଥିବା ବେଳେ ଅନ୍ୟତ୍ର ଲୋକେ ନିଆଁ ଲଗାଇ ଦେଉଛନ୍ତି। ସ୍ଥିତି ଏତେ ଜଟିଳ ହେବାକୁ ବସିଲାଣି ଯେ ଜିଲ୍ଲାର ବିଶେଷ କରି 5ଟି ବନାଞ୍ଚଳରେ ଜଙ୍ଗଲ ବର୍ତ୍ତମାନ ଜଳୁଛି। ବାଲିମେଳା ବନାଞ୍ଚଳରେ ଜଙ୍ଗଲରେ 13ଟି ସ୍ଥାନରେ ନିଆଁ ଜଳୁଛି। ସେହିପରି ଚିତ୍ରକୋଣ୍ଡା ବନାଞ୍ଚଳରେ 27ଟି ସ୍ଥାନରେ ନିଆଁ ଜଳୁଥିବା ବେଳେ କାଲିମେଳା ବନାଞ୍ଚଳରେ 9ଟି ସ୍ଥାନରେ, ମାଲକାନଗିରି ବନାଞ୍ଚଳର 5ଟି, ମାଥାଲି ବନାଞ୍ଚଳର 17ଟି ସ୍ଥାନରେ ଜଙ୍ଗଲ ଜଳୁଛି। ତେବେ ଗତକାଲି ନିଆଁ ଲିଭାଇବାରେ ପ୍ରକୃତି ସହଯୋଗ କରିଛି। ବର୍ଷା ହେତୁ ବହୁ ଜଙ୍ଗଲର ନିଆଁ ଲିଭିଥିବା କୁହାଯାଉଛି। ଦିନରାତି ଏକ କରି ବନ କର୍ମଚାରୀ ନିଆଁ ଲିଭାଇବାରେ ବ୍ୟସ୍ତ ରହିଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ପରବର୍ତ୍ତୀ 15 ନମ୍ବର ଖବର, ଇସ୍ତଫା ଦେଲେ ପେଟିଏମ୍ର ସିଇଓ। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କର ସିଇଓ ଓ ଏମ୍ଡି ପଦରୁ ଇସ୍ତଫା ଦେଇଛନ୍ତି ସୁରିନ୍ଦର ଚାୱଲା। ଆଜି ପେଟିଏମ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବ୍ୟକ୍ତିଗତ କାରଣରୁ ସେ ଇସ୍ତଫା ଦେଇଥିବା କୁହାଯାଇଛି। କମ୍ପାନୀ କହିଛି ଯେ ଜୁନ୍ 26ରୁ ଏହି ଇସ୍ତଫା କାର୍ଯ୍ୟକାରୀ ହେବ, କିନ୍ତୁ ଚାୱଲାଙ୍କର ସ୍ଥାନ କିଏ ନେବେ ସେ ସମ୍ପର୍କରେ ପେଟିଏମ୍ କିଛି କହିନାହିଁ। ଏହା ପୂର୍ବରୁ ପେଟିଏମ୍ର ଟପ୍ ବସ୍ ବିଜୟ ଶେଖର ଶର୍ମା ଅଣକାର୍ଯ୍ୟବାହିନୀ ଅଧ୍ୟକ୍ଷ ପଦ ମଧ୍ୟ ଛାଡ଼ିଥିଲେ। ପେଟିଏମ୍ ଉପରେ ଆରବିଆଇ କଟକଣା ଲଗାଇବା ସହ ଏହାର ୱାଲେଟ୍ ବ୍ୟବସ୍ଥାକୁ ବନ୍ଦ କରିଦେଇଛି। ଏବେ କେବଳ ପେଟିଏମ୍ ୟୁପିଆଇ କାର୍ଯ୍ୟକାରୀ କରୁଛି। ତେବେ ପରବର୍ତ୍ତୀ 16 ନମ୍ବର ଖବର, ଚୀନ 1 ଇଞ୍ଚ ଜମି ମଧ୍ୟ ଜବରଦଖଲ କରିପାରିବ ନାହିଁ କହିଲେ ଶାହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ଅମଳରେ ଚୀନ ଭାରତର 1 ଇଞ୍ଚ ଜମି ମଧ୍ୟ ଜବରଦଖଲ କରିପାରିବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ମଙ୍ଗଳବାର ଗୃହମନ୍ତ୍ରୀ ଅମିତ ଶାହା ଦାବି କରିଛନ୍ତି ଯେ 1962 ଚୀନ ଆକ୍ରମଣ ସମୟରେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଆସାମ ଓ ଅରୁଣାଚଳ ପ୍ରଦେଶକୁ କିପରି ବାଇ ବାଇ କହିଥିଲେ, ତାହା ଲୋକମାନେ କେବେ ବି ଭୁଲି ପାରିବେ ନାହିଁ। ଲକ୍ଷ୍ମୀପୁରରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରି ସେ କହିଛନ୍ତି, ଏବେ କିନ୍ତୁ ସମୟ ବଦଳି ଯାଇଛି। କେନ୍ଦ୍ରର ବିଜେପି ନେତୃତ୍ୱାଧୀନ ସରକାର ବାଂଲାଦେଶ ସହ ଦେଶର ସୀମାକୁ ସୁରକ୍ଷିତ ରଖିଛନ୍ତି ଏବଂ ଅନୁପ୍ରବେଶ ମଧ୍ୟ ରୋକିଛନ୍ତି। ତେବେ ପରବର୍ତ୍ତୀ ଖବର, ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ଦୌଡ଼ରେ 1210 ପ୍ରାର୍ଥୀ। ପ୍ରାର୍ଥୀ ଯାଞ୍ଚ ଏବଂ ପ୍ରତ୍ୟାହାର ଅବଧି ପୂରିବା ପରେ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ 13ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ 1210 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିବେ ବୋଲି ନିର୍ବାଚନ ଆୟୋଗ କହିଛନ୍ତି। 88ଟି ନିର୍ବାଚନ ମଣ୍ଡଳୀ ପାଇଁ ମୋଟ 2633 ଜଣ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଯାଞ୍ଚ ପରେ 1428ଟି ପ୍ରାର୍ଥୀପତ୍ର ବୈଧ ବୋଲି ଜଣାପଡ଼ିଥିଲା। ଗତକାଲି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଥିଲା। ଚଳିତ ମାସ 26 ତାରିଖରେ ଏହି ପର୍ଯ୍ୟାୟ ପାଇଁ ମତଦାନ କରାଯିବ। ତେବେ ପରବର୍ତ୍ତୀ 18 ନମ୍ବର ଖବର, କପଡ଼ାରେ ଏକ ସ୍ୱତନ୍ତ୍ର କଳାକୃତି ପ୍ରସ୍ତୁତ କରି କେନ୍ଦ୍ରାପଡ଼ା ମାଟିର ଝିଅ ବିଜୟଲକ୍ଷ୍ମୀ ପତ୍ରୀ ଇଣ୍ଡିଆଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି। ସୁଶ୍ରୀ ପତ୍ରୀ ବିଚାରକମାନଙ୍କ ସମ୍ମୁଖରେ କପଡ଼ାରେ 1.4 ସେଣ୍ଟିମିଟର ଆକୃତିର ଏକ ଆକର୍ଷଣୀୟ ଗୋଲାପ ଫୁଲ ଏବଂ 1.2 ସେଣ୍ଟିମିଟର ଆକାରର ଏକ ପ୍ରଜାପତି ତିଆରି କରିଥିଲେ। ବିଚାରକମାନେ ଏହାକୁ ବିଶ୍ୱର କ୍ଷୁଦ୍ରତମ କଳାକୃତି ବୋଲି ସ୍ୱୀକୃତି ପ୍ରଦାନ କରିଛନ୍ତି। ବିଜୟଲକ୍ଷ୍ମୀ ରାଜ୍ୟ ସରକାରଙ୍କ ଦ୍ୱାରା ମାନ୍ୟତାପ୍ରାପ୍ତ ଜଣେ ଧୂରଣୀ ହସ୍ତଶିଳ୍ପୀ କାରିଗର ଭାବେ ପରିଚିତ। ତେବେ ପରବର୍ତ୍ତୀ ଖବର, ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ନିର୍ବାଚନ ପ୍ରଚାରରେ ଉପଯୋଗ କରୁଛି ବିଜେଡି, ଫେରାଦ ହେଲା ବିଜେପି। ଆଶା ଓ ଅଙ୍ଗନବାଡି କର୍ମୀମାନଙ୍କୁ ଶାସକ ବିଜେଡି ନିଜର ନିର୍ବାଚନ ପ୍ରଚାର ପାଇଁ ବାଧ୍ୟ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଅଙ୍ଗନବାଡି ମାମାନଙ୍କୁ ଢାଲ କରି 2024 ସାଧାରଣ ନିର୍ବାଚନ ବୈତରଣୀ ପାର ହେବା ପାଇଁ ବିଜେଡି ହୀନ ଚକ୍ରାନ୍ତ କରୁଛି। ଖୋଲାଖୋଲି ଭାବରେ ଏହା ନିର୍ବାଚନ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ। ସେହିପରି କାହା ଚାପରେ ଗୋଟିଏ ନିର୍ଦ୍ଦିଷ୍ଟ ଏନ୍ଜିଓକୁ ରାଜ୍ୟ ଆଦିବାସୀ କଲ୍ୟାଣ ବିଭାଗ 528 କୋଟି ଟଙ୍କା ମଞ୍ଜୁର କରିଛି ବୋଲି କହି ବିଜେପି ଆଜି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଫେରାଦ ହୋଇଛି। ଯଦି ଏହି ଅଭିଯୋଗ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ଦଳ ଆଗାମୀ ଦିନରେ ସିଇଓ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ବିଜେପି ନେତା ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଭୂମିକମ୍ପରେ ଥରିଲା ଇଣ୍ଡୋନେସିଆ, ରିକ୍ଟର ସ୍କେଲରେ ତୀବ୍ରତା 6.6। ଭୂମିକମ୍ପରେ ଥରିଛି ପୂର୍ବ ଇଣ୍ଡୋନେସିଆ। ଏନେଇ ପୂର୍ବରୁ ସତର୍କ କରାଯାଇନଥିବା ସୂଚନା ମିଳିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 6.6 ରହିଛି। ପାସିଫିକ୍ ସୁନାମି ସେଣ୍ଟର ପକ୍ଷରୁ କୁହାଯାଇଛି ଯେ ପୂର୍ବରୁ ଏନେଇ କୌଣସି ସଙ୍କେତ ମିଳିନଥିଲା। ଭୂକମ୍ପର ଆଖପାଖ ଅଞ୍ଚଳରେ ଲୋକମାନେ ଏନେଇ ବେଶ୍ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ସୂଚନା ନଥିବାରୁ ଲୋକେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଜାନୁଆରୀ 2021ରେ ଇଣ୍ଡୋନେସିଆ ସୁଲାଏସି ଦ୍ୱୀପରେ ଶକ୍ତିଶାଳୀ ଭୂମିକମ୍ପ ହୋଇଥିଲା। ସେଥିରେ ପାଖାପାଖି 100 ଜଣ ଲୋକ ପ୍ରାଣ ମଧ୍ୟ ହରାଇଥିଲେ। ତେବେ ପରବର୍ତ୍ତୀ ବା ଅନ୍ତିମ ଖବର, ଆସନ୍ତା 13ରୁ ବଢ଼ିବ ପାରଦ, 40 ଡିଗ୍ରୀ ଛୁଇଁପାରେ ତାପମାତ୍ରା। କାଳବୈଶାଖୀର ପ୍ରଭାବରେ ତାତିରେ ବ୍ରେକ୍ ଲାଗିଥିଲା, ହେଲେ ଆଗକୁ ପୁଣି ପାଗ ବଦଳିବ, ଫେରିବ ତାତି ଆଉ ଗୁଳୁଗୁଳି, ଗ୍ରୀଷ୍ମ ପ୍ରବାହ ବି ଜାରି ରହିବ। ଆସନ୍ତା 13 ତାରିଖରୁ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି। ସେହିଭଳି 16ରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବହିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 13 ତାରିଖ ପରଠାରୁ ରାଜ୍ୟକୁ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ଶୁଷ୍କ ବାୟୁ ପ୍ରବାହ ବଢ଼ିବା ଯୋଗୁଁ ଏହା ପ୍ରଭାବରେ ଦିନ ତାପମାତ୍ରା ମଧ୍ୟ ବଢ଼ିବ। ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ ବୋଲି ଆକଳନ କରାଯାଉଛି। 12 ତାରିଖରେ କେବଳ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାତି ବଢ଼ିବ। 13ରୁ ସମ୍ପୂର୍ଣ୍ଣ ରାଜ୍ୟରେ ତାପମାତ୍ରା ବୃଦ୍ଧିର ପ୍ରଭାବ ଦେଖିବାକୁ ମିଳିବ। ତେବେ ଏ ଥିଲା ବର୍ତ୍ତମାନ ସମୟ ବା ଦିନଯାକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆମେ ଆପଣଙ୍କୁ ଅବଗତ କରାଇଲୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳି ଖବର ଦେଖିବାକୁ ଚାହୁଁଥିଲେ ଆପଣଙ୍କର ନିଜର ଚ୍ୟାନେଲ ଚେଞ୍ଜ ଓଡ଼ିଶାକୁ ସବସ୍କ୍ରାଇବ୍ କରି ରଖିବେ। ଆପଣଙ୍କ ପାଖରେ ପ୍ରତି ସମୟରେ ଖବର ଅପଡେଟ୍ ପହଞ୍ଚି ପାରିବ।